अन्नदाता अन्नदाता तुम अन्नदाता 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 तुम अन्नदाता मुंड छाड़ा तुंडरे मारी फलाए मणि मुकुता तुम साथी से दिन राति कटी दिए खुशीर बारता अन्नदाता अन्नदाता तुम अन्नदाता प्रणाली रे चाष करिले सहे गुणा हुए अमल सुचाई दिए अन्नदाता शस्य रक्षण पशुपालन दे ज्ञान आलोक आगे निए अन्नदाता ओडिया चाषी को भारत मार मुकुट करिबा लागि सदा सर्वदा करी जाग्रत सहाय हुए अन्नदाता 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 तुम अन्नदाता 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 तुम अन्नदाता नमस्कार नुआ सकाळरे सबु चासी भाई भोनी मानकु अन्नदाता रे एक नूतन अध्याय को मु बंदिता स्वागत करूची एबे आसंथ जीवा कार्यक्रम को आउ जानी नेबा मुख्यांश गुडीक बाड़ी अगणा रे देसी कुकुडा पालन रो शेष भाग वैज्ञानिक पद्धतिरे धनिया चाष आम राज्य शतकड़ा 80 भाग लोक गाँ गंडार बास करती एवं सेमानकर प्रधान जीविका कृषि और पशुपक्षी पालन आजिकाली आम राज्य बहुत चाषी शिक्षित युवक माने कुकुड़ा पालन को प्रधान व्यवसाय रूपे आदरी नेलेनी एवं एहा द्वारा किछिटा आत्मनियुक्ति संगे संगे निजर आर्थिक परिस्थिति को बढ़ाई नेलेनी आम देश रे पुरातन कालरु कुकुड़ा पालन पद्धति अति अनुत्त थिला कुकुड़ा पालन कहार मुख्य व्यवसाय नथिला लोक माने जातिया कुकुड़ा कौन जानी नथिले पुराणा प्रथा अनुसार लोक मैंने अल्प केतोटी अजातिया कुकुड़ा रखिथिले जहाँफल वर्तमान क्षुद्र चाषी नाममात्र चाषी भूमिहीन श्रमिक एपरिक महिला बालक और बालिका मैंने कुकुड़ा पालन कर परिवार आय वृद्धि संगे संगे निजकू रोजगारक्षम कराई पारुछंती तेबे आज आसतु जानिबा बाड़ी अगणारे देशी कुकुड़ा पालन विषय प्रथम भाग यार शेष भाग आप देखिपारे आसंता काली अध्याय आ गोटे रोग हूँ फाउल पक्स साधारणतः चूलें देखा दिए आउ कुकुड़ा मानकर से फाउल पक्स चूलें फटका हुए आउ फटका घा हुए साधारण कुकुड़ा मैंने खाईपारे ना आलजिया मानते निस्तेज हो पड़ी रहा दुर्बल देखा जाती तेणु से रोग को आप निराकरण करने फाउल पक्स भैक्सीन अच्छी से फाउल पक्स भैक्सीन की आप हिसाब से आप पशु चिकित्सा केन्द्र प्राणी चिकित्सा केन्द्र को जा फाउल पक्स टीका आमर निकटस्थ जो लाइफ स्टक इन्स्पेक्टर मान रोच प्राणी सहायक केन्द्र प्राणी सहायक मान रोच तेणु से माने जाई टीकाकरण करें टीकाकरण कलापर आपणकर पक्षी मैंने साधारणतः ये कुकुड़ा रोग जो कल बसंत रोग कुकुड़ा मानकर से कुकुड़ा मानकर निराकरण हो पार तेनाली आप गोटे कथा मन रखिए विभिन्न प्रकार रोग अच्छी कुकुड़ा मानकर आउ गोटे रोग हूँ सीआरडी क्रोनिक रेस्पिरेटरी डिजीज साधारणतः देखिए आपणकर जो भी बेस प्रदूषित होती बेस डस्ट होपर कुकुड़ा घर को सफा सुतरा कलापर बेस डस्ट रही जापर निकटस्थ शिल्पांचल मानक डस्ट रहीगढ़ क्रोनिक रेस्पिरेटरी डिजीज आउ गोटे रोग हूँ आफ्लाटॉक्सिकोसिस आपणकर कॉक्सिडियोसिस यही विभिन्न प्रकार रोग हूँ आपणकर दाना रे जदि फंगल ग्रोथ है दाना फिंफी मारी जापर आफ्लाटॉक्सिकोसिस गोटे रोग हुए तेणु से जिनसटे आप सतर्कता अवलम्बन करेंगे दाना को ठीक भावे आप सुखिला रखिए सुखिला रखला पर आप देखिए फिंपी मारी दाना देवे ना कुकुड़ा मान तेणु यही सब आप दिग प्रति जब नजर करेंगे कुकुड़ा मान से रोग रोग पकड़ आप प्रतिषेधक हिसाब से ग्रहण करें रोग मान कुकुड़ा मान बे रोग हम ना घर अगणारे कुकुड़ा पालन एक सहज आय सापेक्ष कुकुड़ा पालन बनराजा क्यारिगोल्ड क्यारि देवेन्द्र सोनाली कलिंगा ब्राउन ये सब घर अगणारे कुकुड़ा पालन करने गोटे गोटे
ଉତ୍ତମ ପ୍ରଜାତିର କୁକୁଡ଼ା। ଆମର ଘର ଅଗଣାରେ କୁକୁଡ଼ା ପାଳନ କରିବାର ଲାଭ ଦିଗଟି ହେଉଛି, ଆମେ ସାଧାରଣତଃ ଲେଟ୍ ଲୁଜ୍ କଣ୍ଡିସନ୍, ଅର୍ଥାତ୍ ଆମେ କୁକୁଡ଼ାମାନଙ୍କୁ ବାହାର ଅଗଣାରେ ଛାଡ଼ି ଦେଉଥିବା ଖାଇବା ପାଇଁ। ତେଣୁ ଖାଦ୍ୟ ଉପରେ ଆମେ ଯଦି ଟିକିଏ ସଚେତନ ହେବା, କୁକୁଡ଼ାମାନଙ୍କର ଆହୁରି ଭଲ ଅଭିବୃଦ୍ଧି ଘଟିବ। ଆମେ ସାଧାରଣତଃ କୁକୁଡ଼ାମାନେ ଆପଣମାନେ ଜାଣିଥିବେ ବିଭିନ୍ନ ପ୍ରକାର ବର୍ଜ୍ୟବସ୍ତୁ, ଯେଉଁଗୁଡ଼ା ଆମର ରୋଷେଇ ସମୟର ବର୍ଜ୍ୟବସ୍ତୁ, ଆପଣ ଶାଗ ଟୁକୁଡ଼ା ଟୁକୁଡ଼ା ଶାଗ ଗୁଣ୍ଡ ଆଉ ପରିବା ଚୋପା ମଧ୍ୟ ବର୍ଣ୍ଣରାଜାଠୁ ଆରମ୍ଭ କରି ତା'ର ସିନ୍ଥେଟିକ୍ ସେମି ସିନ୍ଥେଟିକ୍ ବାର୍ଡ଼ସ୍, କ୍ୟାରି ଗୋଲ୍ଡ, କ୍ୟାରି ଦେବେନ୍ଦ୍ର, ଏମାନେ ମଧ୍ୟ ଖାଇଥାନ୍ତି। ଘର ଅଗଣାରେ ପୋକ ଜୋକ ଆଉ ଜିଆ, ଯେଉଁଠି ଆପଣଙ୍କର ଖତ ଗଦା ଅଛି ଆପଣଙ୍କର ଘରେ, ସେଥିରେ ମଧ୍ୟ ଯେତେବେଳେ କୁକୁଡ଼ାମାନଙ୍କୁ ଛାଡ଼ିଦେବେ ସେଥିରୁ ଜିଆ ମଧ୍ୟ ସେ ବାଛିକିରି ଆଉ ପୋକ, ବିଭିନ୍ନ ପ୍ରକାର ପୋକ ମଧ୍ୟ ସେମାନେ ଖାଇ ହଜମ କରିପାରନ୍ତି ଆଉ ତାଙ୍କର ସେଥିରେ କ୍ୟାଲସିୟମ୍ଠୁ ଆରମ୍ଭ କରି ବିଭିନ୍ନ ପ୍ରକାର ପୁଷ୍ଟିସାର ଖାଦ୍ୟ ସେଥିରୁ ମିଳିଯାଇଥାଏ। କିନ୍ତୁ ଆପଣମାନଙ୍କୁ ଗୋଟିଏ କଥା ମୁଁ କହିବି, ଆଜୋଲା ଗୋଟିଏ ଭଲ ସବଷ୍ଟିଚ୍ୟୁଟ୍, ଗୋଟିଏ ବିକଳ୍ପ ଖାଦ୍ୟ ହିସାବରେ ବର୍ତ୍ତମାନ ଆମ ପାଖରେ ଉଭା ହୋଇଛି। ଆଜୋଲା ଆପଣମାନେ କଲଚର୍ କରିବେ, ଆଜୋଲାର ଗୋଟିଏ କୁଣ୍ଡ କରିବେ, ଛଅ ଫୁଟରେ ଯଦି ଆପଣଙ୍କର ଚାରି ଫୁଟ ଓସାର, ଛଅ ଫୁଟ ଲମ୍ବ ଆଉ ଦଶ ଇଞ୍ଚ ଗଭୀର ଆଜୋଲା ଗୋଟିଏ କୁଣ୍ଡ ପ୍ରସ୍ତୁତ କରିବେ। ପ୍ରଥମେ ଆପଣଙ୍କର ପ୍ରସ୍ତୁତି ପ୍ରଣାଳୀ କହୁଛି ଆଜୋଲାର, ଆପଣ ଯେଉଁ ଛଅ ଫୁଟ ଲମ୍ବ, ଚାରି ଫୁଟ ଓସାର ଆଉ ଗଭୀର ଆପଣଙ୍କର ଦଶ ଇଞ୍ଚରୁ ବାର ଇଞ୍ଚ କରିବେ। କିନ୍ତୁ ସେଇ ଦଶ ଇଞ୍ଚ ବାର ଇଞ୍ଚ ଯେଉଁ ଗଭୀରତା କରିବେ, ତା ମଧ୍ୟରେ ଗୋଟେ ପଲିଥିନ୍ ପାଣି, ଯେମିତି ଆପଣଙ୍କର ସିପେଜ୍ ହେବନି, ପାଣି ବୋହି ନଯିବ, ସେଥିପାଇଁ ବ୍ୟବସ୍ଥା କରିବେ। ଆପଣଙ୍କ ଷ୍ଟାଣ୍ଡିଂ ପାଣିଟା ସବୁବେଳେ ଦଶ ଇଞ୍ଚ ରହିବା ଦରକାର। ଦଶ ଇଞ୍ଚ ରହିଲେ କ'ଣ ହେବ, ଆପଣ ଯେଉଁ ମାଟି ପକାଇବେ, କଞ୍ଚା ଗୋବର ଗୋଟେ ଝୁଡ଼ି ପକାଇବେ, ଦୁଇ ଝୁଡ଼ି ମାଟି ପକାଇବେ ଆଉ ସିଙ୍ଗିଲ୍ ସୁପର ଫସ୍ଫେଟ୍ ଗୋଟେ 50 ଗ୍ରାମ ଭଲ ଭାବରେ ଗୁଳେଇ ପାଣିରେ ଛାଡ଼ିଦେବେ। ତାପରେ 500 ଗ୍ରାମର ଆଜୋଲା ଆଣି ସେଇ ପାଣିରେ ଛାଡ଼ିବେ। ଆପଣ ସେଇଟା ମନେ ରଖିବେ, ସେଇ ଯେଉଁ ଆଜୋଲାଟା ହେବ ଆପଣଙ୍କର ଗୋଟେ ଭଲ ପୁଷ୍ଟିସାର ଆଉ ଭଲ ଶ୍ୱେତସାର ଆଉ ବିଭିନ୍ନ ପ୍ରକାର ଫାଇବର ଆପଣଙ୍କ ସେ ଯେଉଁ ଆଜୋଲାରେ ମିଳିବ ଆଉ ଗ୍ରୀନ୍ ଫଡ଼ର ହିସାବରେ ଆଜୋଲାକୁ ଖାଇପାରିବେ ବନରାଜା କୁକୁଡ଼ା ଆଉ ତା'ର ସେମି ସିନ୍ଥେଟିକ୍ ପାର୍ଟ, କ୍ୟାରି ଗୋଲ୍ଡ, କ୍ୟାରି ଦେବେନ୍ଦ୍ର, ଆପଣଙ୍କର କଳିଙ୍ଗା ବ୍ରାଉନ୍। ତେଣୁ ଗୋଟିଏ କଥା ମନେ ରଖିବେ, ଆଜୋଲାଟା ଆମକୁ ସମସ୍ତେ କରିବାକୁ ପଡ଼ିବ, ଯେଉଁମାନେ ବାଡ଼ି ଅଗଣାରେ କୁକୁଡ଼ା ପାଳନ କରୁଛନ୍ତି। ଆଜୋଲାଟା କଲେ ତା'ର ଖାଦ୍ୟର ଗୁଣବତ୍ତା, ଆଜୋଲାର ଯେଉଁ ଖାଦ୍ୟର ଗୁଣବତ୍ତା ଅଛି ସେଥିରେ କୁକୁଡ଼ାମାନେ ଭଲ ଭାବରେ ହୃଷ୍ଟପୃଷ୍ଟ ହୋଇ ବଢ଼ିପାରୁଛନ୍ତି। ତେଣୁ ଆପଣଙ୍କର ଯଦି କିଛି ଅଧିକ ଜାଣିବାର ଅଛି, ଆଜୋଲାଟା କେମିତି କରିବେ, କେମିତି ତାକୁ ଖାଇବାକୁ ଦେବେ, ଆପଣ ନିକଟସ୍ଥ ପ୍ରାଣୀ ଚିକିତ୍ସା କେନ୍ଦ୍ରକୁ ଯାଇ ଆମର ପ୍ରାଣୀ ଡାକ୍ତରମାନଙ୍କ ସହିତ କି ଆମର ପ୍ରାଣୀ ସହାୟକ କେନ୍ଦ୍ରକୁ ଯାଇ ଲାଇଫ୍ ଷ୍ଟକ୍ ଇନ୍ସପେକ୍ଟରମାନଙ୍କ ସହିତ ଆଲୋଚନା କଲେ ଆପଣ ସେ ଦିଗ ବିଷୟରେ ସମ୍ୟକ ଭାବରେ ଧାରଣା ପାଇପାରିବେ। ଏଇ କୁକୁଡ଼ାମାନଙ୍କର ଖାଦ୍ୟ ହିସାବରେ ଆପଣମାନେ ସମସ୍ତେ ସବୁବେଳେ ଗୋଟେ କଥା ନ୍ୟୁନ କରିଥାନ୍ତି, ଗୋଟେ କଥାକୁ ନଜରକୁ ଆଣିନଥାନ୍ତି, ତାହା ହେଉଛି କୁକୁଡ଼ାମାନଙ୍କର ଶରୀରର ଅଭିବୃଦ୍ଧି ପାଇଁ ଆଉ ଗୋଟେ ପ୍ରକାର ମିନେରାଲ ମିକ୍ସଚର୍ ନିହାତି ଭାବରେ ଦେବା ଦରକାର। ଯେତେବେଳେ ଆପଣ ସେ ଅଣ୍ଡା ଦେଉଛି ସେହି ସମୟରେ କ୍ୟାଲସିୟମର ଘୋର ଅଭାବ ହୋଇଥାଏ, ତେଣୁ ବର୍ଣ୍ଣାଜା କୁକୁଡ଼ା ହେଉ କି କ୍ୟାରି ଦେବେନ୍ଦ୍ର ହେଉ, ଯେଉଁ ଘର ଅଗଣାରେ କୁକୁଡ଼ା ପାଳନ ଆମେ କରୁଛେ ସେଥିରେ ଯଦିଓ ଏଥିରେ ବେଶୀ ନିଅଣ୍ଟ ପଡ଼ିନଥାଏ କ୍ୟାଲସିୟମର, ତଥାପି ଆପଣ ଯଦି ବିଭିନ୍ନ ପ୍ରକାର ମେଡ଼ିସିନ୍ ଯେଉଁ କ୍ୟାଲସିୟମ ମିଳୁଛି ବଜାରରୁ, ଯଦି ଆପଣ ଦେବେ 100 କୁକୁଡ଼ାରେ 5 ml ଖଣ୍ଡେ କ୍ୟାଲସିୟମ ଦେବେ, ଯେଉଁ ପାଣି ପିଉଛନ୍ତି ସେଇ ପାଣି ଦେହରେ ଆପଣ କ୍ୟାଲସିୟମ ଔଷଧଟାକୁ ଛାଡ଼ିଦେବେ। 5 ml କ୍ୟାଲସିୟମ ଛାଡ଼ିଲେ ଆପଣଙ୍କର ସେ ଯେଉଁ ଅଭାବ ମଧ୍ୟରେ ହୁଏ, ଯାହାଫଳରେ କି ଅଣ୍ଡାର ଖୋଳପାନ ନରମ ହୋଇଯାଏ, ଅଣ୍ଡା ଭଲ ଭାବରେ ଅଭିବୃଦ୍ଧି ହୁଏ ନାହିଁ, ତେଣୁ କ୍ୟାଲସିୟମ ଆପଣ ଟିକିଏ ବାହାରୁ ମେଡ଼ିସିନରୁ ଯଦି କ୍ୟାଲସିୟମ ଦେବେ ନିଶ୍ଚିତ ଭାବରେ ତାଙ୍କର ଅଭାବଟା ପୂରଣ ହୋଇପାରିବ। ବିଭିନ୍ନ ପ୍ରକାର ରୋଗ ନିୟନ୍ତ୍ରଣ ସହିତ ଆପଣ ଯଦି ଖାଦ୍ୟ ଉପରେ ଟିକିଏ ନଜର କରିବେ, ଆମର ଘର ଅଗଣାରେ କୁକୁଡ଼ା ପାଳନ ନିଶ୍ଚିତ ଭାବରେ ଏକ ଲାଭଜନକ ବ୍ୟବସାୟରେ ପରିଣତ ହେବ। ଆଉ ଗ୍ରାମାଞ୍ଚଳରେ ରହୁଥିବା ମାଆ ଭଉଣୀମାନେ, ସେଲ୍ଫ ହେଲ୍ପ ଗ୍ରୁପ, ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ମାଆମାନଙ୍କର ନିଶ୍ଚିତ ଭାବରେ ଆର୍ଥିକ ଅବସ୍ଥାରେ ଉନ୍ନତି ହେବ, ଏଥିରେ ନିଃସନ୍ଦେହ। ଏବେ ଗୋଟିଏ ଛୋଟିଆ ବିରତିର ସମୟ, ବିରତି ପରେ ରହିଛି। ବୈଜ୍ଞାନିକ ପଦ୍ଧତିରେ ଧନିଆ ଚାଷ,
ପୁଣି ଥରେ ସ୍ୱାଗତ। ଧନିଆ ମସଲା ଗୁଣ୍ଡର ପ୍ରଧାନ ଉପାଦାନ। ଧନିଆ ଏକ ସବୁଦିନିଆ ଫସଲ। ଧନିଆ ପତ୍ର ଚାହିଦା ବଜାରରେ ବର୍ଷ ତମାମ ଅଛି। ଏହି ଚାଷ କେବଳ ବ୍ୟବସାୟିକ ଦୃଷ୍ଟିରୁ ଲାଭଦାୟକ ନୁହେଁ, ଏହାର ଅନେକ ଔଷଧୀୟ ଗୁଣ ମଧ୍ୟ ରହିଛି, ଯାହା ଖାଦ୍ୟରେ ବ୍ୟବହାର ଆମକୁ ଅନେକ ଲାଭ ଦେଇଥାଏ। ଏହି ଫସଲ ଆମ ରାଜ୍ୟରେ ମୁଖ୍ୟତଃ ଶୀତ ଋତୁରେ ଚାଷ ହୋଇଥାଏ। ଉଷ୍ମମଣ୍ଡଳର ଆର୍ଦ୍ର ପରିବେଶରେ ଧନିଆ ଫୁଲ ଫୁଟେ ନାହିଁ, କିନ୍ତୁ ଏହାର ପତ୍ର ପାଇଁ ଚାଷ କରାଯାଇପାରେ। ବୈଜ୍ଞାନିକ ପଦ୍ଧତିରେ ଧନିଆ ଚାଷ କିପରି କରାଯାଏ ସେ ବିଷୟରେ ଆସନ୍ତୁ ଜାଣିବା। ଧନିଆ ଗୁଣ୍ଡ ହଉ କିମ୍ବା ଧନିଆ ପତ୍ର ହଉ, ଯଦି ଓଡ଼ିଶା ଘରେ ତରକାରୀ ସ୍ୱାଦ ହଉଥାଏ ତାହେଲେ ଏଇ ସକାଶେ। ତ ଧନିଆ ଚାଷ ଆପଣ ବର୍ଷ ବାର ମାସ କରିକି ଚାଷୀ ଭାଇମାନେ ଭଲ ଦୁଇ ପଇସା ରୋଜଗାର କରିପାରିବେ। ଜଳବାୟୁ ପାଇଁକି ତ ମୁଖ୍ୟତଃ ଆମର ଶୁଷ୍କ ଏବଂ ଥଣ୍ଡା ପାଗରେ ଭଲ ହୋଇଥାଏ ଧନିଆ। ମୂର୍ତ୍ତିକା ହିସାବରେ ଯଦି ଦେଖାଯାଏ ଦୋରସା ମଟଳା ମାଟିରେ ଧନିଆ ଚାଷ ଭଲ ହୋଇଥାଏ। ଏବଂ ଯଦି କିସମ ଗୁଡ଼ିକ ଦେଖିବା ତାହେଲେ ଏଇଥିରେ ତିନି ପ୍ରକାର କିସମ ଅଛି। ଗୋଟେ ହେଲା ବୁଦା ଜାତୀୟ କିସମ, ଯେଉଁଟାକି ଆମର ଆର୍ସିଆର୍ 20 କିମ୍ବା ଆର୍ସିଆର୍ 435 କିମ୍ବା ଆର୍ସିଆର୍ 436, ସିନ୍ଧୁ, କୋଇମ୍ବାଟୁର 1 ଏବଂ କୋଇମ୍ବାଟୁର 3, କାଶ୍ମୀର, ଏହିସବୁ ଭେରାଇଟି ରହିଲା। ମଧ୍ୟମ କିସମରେ ଯଦି ଆମେ ଦେଖିବା ତାହେଲେ ଆମର ହେଲା ସ୍ୱାତି ଏବଂ ସାଧନା। ଯଦି ସିଧା ଏବଂ ଡେଙ୍ଗା କିସମର ଧନିଆ ଭେରାଇଟି ଗୁଡ଼ା ଦେଖିବା ତାହେଲେ ଆର୍ସିଆର୍ 41, ଆର୍ସିଆର୍ 446 ଏବଂ CO2। ଯଦି ଆମେ ବିହନ ଆବଶ୍ୟକତା ଉପରେ ଦେଖିବା ତାହେଲେ ଆମର ଏକର ପ୍ରତି 5-6 କିଲୋ ବିହନ ଆବଶ୍ୟକତା ହୋଇଥାଏ, ଯଦି ଜଳସେଚିତ ଜମି ହୋଇଥିବ। ଏବଂ ଯଦି ଅଣଜଳସେଚିତ ଜମି ହୋଇଥିବ ସେଠି 10-12 କିଗ୍ରା ବିହନର ଆବଶ୍ୟକତା ହୋଇଥାଏ। ଧନିଆ ବିହନ ବିଶୋଧନ ବିଷୟରେ ଯଦି ଯିବା, ଏଇଟାକୁ ତ ଯାହା ହାର୍ଡ଼ ସିଡ୍ କୋଟ୍ ରହୁଥିବାରୁ ଆକୁ ତ ବତୁରିଆ ଆବଶ୍ୟକ ଅଛି। ତା ସହିତ ଏହାର ବିହନ ବିଶୋଧନ ପାଇଁ କାର୍ବେଣ୍ଡେଜିମ୍ ମାନକୋଜେବ୍ କିମ୍ବା କାର୍ବକ୍ସିନ୍ ଥିରାମ୍ କିମ୍ବା କାର୍ବେଣ୍ଡେଜିମ୍ 50% WP ଏହାର ପ୍ରୟୋଗ କରି ବିହନ ବିଶୋଧନ କରିବେ। ମଞ୍ଜିକି 10-12 ଘଣ୍ଟା ଆମେ ବତୁରାଇ ରଖିବା। ତା ସହିତ ଆହୁରି ଯଦି ଜଲ୍ଦି ଗଜା କରିବାକୁ ଚାହୁଁଛନ୍ତି ଚାଷୀ ଭାଇମାନେ ତାହେଲେ ଏଇ ଯେଉଁ ବତୁରା ମଞ୍ଜିକି ସେ ଗୋଟିଏ କପଡ଼ାରେ ବାନ୍ଧିକି ତାକୁ ଖତ ଗଦା ତଳେ କିମ୍ବା ଉଷୁମ ଜାଗାରେ ଯଦି ରଖନ୍ତି ତାହେଲେ ଜଲ୍ଦି ଗଜା ହୋଇଥାଏ। ଆମେ ଯଦି ଲଗାଇବା ପ୍ରଣାଳୀ ଉପରେ ଆଲୋଚନା କରିବା ତାହେଲେ ମାଟିକି 4-5 ଗୋଟ ଭଲକରି ଗୁଣ୍ଡ ଚାଷ କରିଦେବା। ସେଥିରେ ଜମି ତିଆରି ବେଳେ 6-8 ଟନ୍ ଗୋବର ସଡ଼ା ଗୋବର ଖତ ଦେବା। ଧାଡ଼ିକି ଧାଡ଼ି 30 cm ବ୍ୟବଧାନରେ ଗାର କାଟିକି ମଞ୍ଜିକି ଯେଉଁଟା ଆମେ ବତୁରାଇଥିବା ତାକୁ 1-2 cm ତଳେ ମାଟି ତଳେ ପୋତିବା। ତାହେଲେ ଲଗା ସମୟରେ ଏବଂ ଜମି ପ୍ରସ୍ତୁତି ସମୟରେ ଯବକ୍ଷାର ଯାନ 8 kg, ଫସ୍ଫରସ୍ 12 kg ଏବଂ ପଟାସିୟମ୍ 8 kg ହିସାବରେ ଜମି ପ୍ରସ୍ତୁତି ସମୟରେ ଦେବା। ଏହା ବ୍ୟତୀତ 30-75 ଦିନ ଲଗାଇବାର ପରେ ଆମେ 8 kg ହିସାବରେ ଯବକ୍ଷାର ଯାନ ସାର ପ୍ରୟୋଗ କରିବା। ଯଦି ଧନିଆର ପରବର୍ତ୍ତୀ ଯତ୍ନ ବିଷୟରେ ଆଲୋଚନା କରିବା ତାହେଲେ 30 ଦିନ ପରେ ଲଗାଇ ମଞ୍ଜି ବୁଣିବାର ତାକୁ ଘାସ ଲଟା ବାଛିଦେବା ଏବଂ ଗଛକୁ ଗଛ ଯଦି 10 cm ଗ୍ୟାପ୍ ରଖିହେବ ସେଇଥିରେ ଅଧିକ ଯଦି ଗଛ ଥିବ ତାକୁ ଆମେ ଥିନିଂ କରିଦେବା। ତାପରେ ଜଳସେଚିତ ଜମି ହୋଇଥିବ ତାହେଲେ ସେଠି ଆମେ ଯେପରି ମୁଁ କହିଲି 30-70 ଦିନରେ ତା ଦ୍ୱାରା ସାର ପ୍ରୟୋଗ କରିବା। ଧନିଆ ଫସଲରେ ସାଧାରଣତଃ 3 ମୁଖ୍ୟ ରୋଗ ଲାଗିଥାଏ। ଗୋଟେ ପାଉଁଶିଆ ରୋଗ ଲାଗିଥାଏ, ଝାଉଁଳା ରୋଗ ଏବଂ କାଣ୍ଡ ଫୁଲା ରୋଗ ଲାଗିଥାଏ। ପାଉଁଶିଆ ରୋଗ ପାଇଁକି ପ୍ରତିରୋଧ କ୍ଷମତା ଥିବା ବିହନ ଉପଲବ୍ଧ ଅଛି, ଯେଉଁ କିସମ ଗୁଡ଼ିକ ହେଲା ସ୍ୱାତି, ସିନ୍ଧୁ ଏବଂ CO3। ନହେଲେ ମଧ୍ୟ ଯଦି ଲାଗିଗଲା ତାହେଲେ କାର୍ବେଣ୍ଡିଜିମ୍ 50% WP 1.5 ଗ୍ରାମ ପ୍ରତି ଲିଟର ପାଣି ହିସାବରେ ଆମେ ପତ୍ର ସେଚନ କରିବା, କିମ୍ବା ଆମର ଯେଉଁ ସଲଫେକ୍ସ 5 ଗ୍ରାମ ପ୍ରତି ଲିଟର ପାଣି ହିସାବରେ ପତ୍ର ସେଚନ କଲେ ଏହାର ପ୍ରତିକାର କରାଯାଇଥାଇପାରେ। ସେହିପରି ଝାଉଁଳା ରୋଗ ମଧ୍ୟ ଧନିଆରେ ଲାଗିଥାଏ, ଏଥିରେ ମୂଳ ସଢ଼ିଯାଏ ଏବଂ ଗଛ ହଳଦିଆ ପଡ଼ି ଝଡ଼ି ପଡ଼େ। ତ ଏଥିପାଇଁ ମଧ୍ୟ ଆମେ
ଆର ପ୍ରତିକାର ପାଇଁ କି ବାବିଷ୍ଟିନ୍ ଗୁଣ୍ଡ 1.5 ଗ୍ରାମ ପ୍ରତି ଲିଟର ପାଣିରେ ମିଶାଇକି ପତ୍ରସିଞ୍ଚନ କରିପାରିବା। ଏବଂ ତୃତୀୟ ରୋଗଟି ଧନିଆର ହେଲା ଆମର କାଣ୍ଡଫୁଲା ରୋଗ। ଗଛର କାଣ୍ଡ, ଶାଖା, ପ୍ରଶାଖା, ପତ୍ର, ଶିରା, ପ୍ରଶିରା ଏବଂ ଡେମ୍ଫର ଗଣ୍ଠି ଗଣ୍ଠି ଭଳିଆ ହୋଇଯାଏ, ଅମଳ ବି ବହୁତ ମାଡ଼ ଖାଇଥାଏ। ଏଥିପାଇଁ କି ଆମେ ନିଶ୍ଚିନ୍ତ ବିହନ ବିସର୍ଜନ ପ୍ରତି ଧ୍ୟାନ ଦେବା। କାର୍ବୋକ୍ସିନ୍ ଥିରାମ ଯେଉଁଟା ଭିଟାମିକ୍ସ ପାୱାର ନାଁରେ ଆସୁଅଛି, ତା 2 ଗ୍ରାମ ପ୍ରତି କିଲୋ ହିସାବରେ ଆପଣ ବିହନ ବିସର୍ଜନ କଲେ ଏଇ ରୋଗଟି ଲାଗିବନି। ଏବଂ ଆଉ ଗୋଟିଏ ମୁଖ୍ୟ ପୋକ ସମସ୍ୟା ହେଲା ଜଉ ପୋକ। ଧନିଆ ରୋଗରେ ଯେଉଁ ଜଉ ପୋକ ଲାଗିଥାଏ ସେଥିପାଇଁ କି ମଧ୍ୟ ରୋଗର ଯେଉଁଟା ଅଛି 2 ml ପ୍ରତି ଲିଟର ପାଣିରେ ସ୍ପ୍ରେ କରିପାରିବେ, ନହେଲେ ଇମିଡାକ୍ଲୋରପିଡ 7.5 ml ପ୍ରତି 15 ଲିଟର ପାଣିରେ ମିଶାଇକି ପତ୍ରସିଞ୍ଚନ କରିପାରିବେ। ଯଦି ଆମର ପତ୍ର ପାଇଁ କରାଯାଇଥାଏ ତାହେଲେ କିସମ ହିସାବରେ 15-45 ଦିନ ଭିତରେ ଆମେ ପତ୍ର ଅମଳ କରିପାରିବା। ଏବେ ମଧ୍ୟ ମଲ୍ଟିକଟ୍ ଭେରାଇଟି ଗୁଡ଼ା ସବୁ ବାହାରିଲାଣି, ଆପଣ ତାକୁ ବାରମ୍ବାର କାଟିଲେ ମଧ୍ୟ ସେ ବୁଦା ହୋଇ ରହିବ ଏବଂ ସେଇଟାକୁ ଆପଣ ବଜାରରେ ବିକିପାରିବେ। ଏହା ସହିତ ଯଦି ଆପଣ ଧନିଆ ମଞ୍ଜି ପାଇଁକି ରଖିବେ ତାହେଲେ କିସମ ଅନୁସାରେ 100-140 ଦିନ ଆମର ଅମଳ ପାଇଁ ଲାଗିଥାଏ। ଧନିଆ ଯଦି ଆମେ ମଞ୍ଜି ଅମଳ କରାଯାଉଥାଏ ତାହେଲେ କିସମ ଅନୁସାରେ 4-8 କ୍ୱିଣ୍ଟାଲ ଅମଳ ପ୍ରଦାନ କରିଥାଏ ଏକର ପ୍ରତି। ଏବେ ଗୋଟିଏ ଛୋଟିଆ ବିରତିର ସମୟ, ବିରତି ପରେ ରହିଛି ବୈଜ୍ଞାନିକ ପଦ୍ଧତିରେ ମଟର ଚାଷ। ବିରତି ପରେ ଆପଣଙ୍କୁ ପୁଣି ଥରେ ସ୍ୱାଗତ। ମଟର ଭାରତର ଗୋଟିଏ ମୁଖ୍ୟ ଡାଲି ଜାତୀୟ ଫସଲ। ମଟରରୁ ବିଭିନ୍ନ ପ୍ରକାର ଶାକାହାରୀ ଖାଦ୍ୟ ପ୍ରସ୍ତୁତ କରାଯାଏ, ଏଣୁ ଏହାର ଚାହିଦା ସାରା ପୃଥିବୀରେ ରହିଛି। ମଟର ଡାଲି ଜାତୀୟ ଫସଲ ହିସାବରେ ଚାଷ କରାଯାଏ, ଏହା ପରିବାର ରୂପେ ମଧ୍ୟ ବ୍ୟବହାର ହୁଏ। ମଟର ଅତି ପୁଷ୍ଟିକର ଖାଦ୍ୟ ଏବଂ ଏଥିରେ ପୁଷ୍ଟିସାର, ଶ୍ୱେତସାର, ଭିଟାମିନ୍ ଇତ୍ୟାଦି ବହୁ ପରିମାଣରେ ରହିଛି। ତେବେ ଆଜି ଆସନ୍ତୁ ଜାଣିବା ବୈଜ୍ଞାନିକ ପଦ୍ଧତିରେ ମଟର ଚାଷ ବିଷୟରେ। ଶୀତ ଋତୁରେ ଆମ ଓଡ଼ିଶାରେ ବିଭିନ୍ନ ପ୍ରକାର ପନିପରିବା ଚାଷ କରାଯାଇଥାଏ, ସେଥିମଧ୍ୟରୁ ଆମର ମଟର ଚାଷ ଅନ୍ୟତମ। ସାଧାରଣତଃ ମଟର ଚାଷ ଆମର ଥଣ୍ଡା ଜଳବାୟୁରେ କରାଯାଇଥାଏ, ସେଥିପାଇଁ ଆମେ ଓଡ଼ିଶାରେ ଶୀତଦିନେ ମଟର ଚାଷ ଲାଭଜନକ ଭାବରେ କରିପାରିବା। ଆସନ୍ତୁ ଜାଣିବା ସେହି ମଟର ଚାଷ ବିଷୟରେ କିପରି ବୈଜ୍ଞାନିକ ପ୍ରଣାଳୀରେ ଆମେ କରିପାରିବା ଆଉ ସେଥିରୁ 2 ପଇସା ଆମେ ଲାଭ କରିପାରିବା। ମଟର ଏମିତି ଗୋଟିଏ ପରିବା, ଏହା ଡାଲି ଜାତୀୟ ଫସଲ ଭାବରେ ପରିଚିତ ଏବଂ ଏହି ଡାଲି ଜାତୀୟ ଫସଲ ରେ ଏହି ପରିବାରେ ଆମର ବହୁତ ପରିମାଣରେ ପ୍ରୋଟିନ୍ ରହିଛି, କାର୍ବୋହାଇଡ୍ରେଟ୍ ରହିଛି ଆଉ ଭିଟାମିନ୍ସ ମିନେରାଲ୍ସ ଭରପୁର ମାତ୍ରାରେ ରହିଛି। ଜଳବାୟୁ ବିଷୟରେ ବା କି ପ୍ରକାର ଜଳବାୟୁରେ ଆମେ ମଟର ଚାଷ କରିପାରିବା, ସାଧାରଣତଃ ମୁଁ କହିଛି ପ୍ରଥମରୁ ଯେ ଥଣ୍ଡା ଜଳବାୟୁରେ ଆମେ ମଟର ଚାଷ କରିପାରିବା, ଏଥିପାଇଁ ଆମର ଉତ୍ତାପ ଦରକାର 15-25 ଡିଗ୍ରୀ ସେଣ୍ଟିଗ୍ରେଡ଼। ତାପରେ ଆମର ମଟର ବଢ଼ିବା ପାଇଁ ଟିକେ ଉଷ୍ମ ଆଉ ଆର୍ଦ୍ର ଜଳବାୟୁ ଦରକାର, କିନ୍ତୁ ମଟର ଛୁଇଁ ଡେଭଲପମେଣ୍ଟ ପାଇଁ ଯେତେବେଳେ ବଢ଼ିଥାଏ ସେଥିପାଇଁ ଟିକେ କମ୍ ଟେମ୍ପରେଚର ଆବଶ୍ୟକ ହୋଇଥାଏ। ମଟର ଛୁଇଁ ଆମେ ଜର୍ମିନେସନ୍ କରିପାରିବା 15-20 ଡିଗ୍ରୀ ସେଣ୍ଟିଗ୍ରେଡ଼ରେ ଆମେ ମଟର ଛୁଇଁ ଜର୍ମିନେସନ୍ କରିପାରିବା। ଏହି ମଟର ଛୁଇଁ ମଧ୍ୟ ଆଉ ଟିକେ କମ୍ ଉତ୍ତାପରେ ମଧ୍ୟ ସେ ଅଙ୍କୁରୋଦ୍ଗମ ହୋଇଥାଏ, ଯେଉଁଟାକି ଆମେ 5-10 ଡିଗ୍ରୀ ସେଣ୍ଟିଗ୍ରେଡ଼ ହେଲେ ମଧ୍ୟ ଏହା ଜର୍ମିନେସନ୍ ହୋଇପାରିଥାଏ। ବର୍ତ୍ତମାନ ଜାଣିବା ଆମେ କି ପ୍ରକାର ମୃତ୍ତିକାରେ ଚାଷ କରିପାରିବା। ସାଧାରଣତଃ ପନିପରିବା ଚାଷ ମାନେ ନିଗିଡ଼ା,
ମାଟି ହେଇଥିବା ନିହାତି ଭାବରେ ଆବଶ୍ୟକ ବା ପାଣି ଜମି ରହୁନଥିବ ସେହି ପ୍ରକାର ମାଟି ନିଗିଡ଼ା ମାଟି ଦରକାର ଆଉ ଉର୍ବର ମାଟି ଦରକାର ଆଉ ବାଲିଆ ଦୋରସା ମାଟିରେ ଆମେ ମଟର ଚାଷ ଲାଭଜନକ ଭାବରେ କରିପାରିବା ଏଥିପାଇଁ ପିଏଚ୍ ଆମକୁ ଦରକାର 6-7.5 ବା 6-7.5 ଯଦି ଆମର ମାଟି ଅମ୍ଳ ହେଇଥିବ ବା କ୍ଷାରି ହେଇଥିବ ସେହି ମାଟିରେ ଆମେ ମଟର ଚାଷ ଲାଭଜନକ ଭାବରେ କରିପାରିବା ନାହିଁ ଯଦି ଆମର ମାଟି ଅମ୍ଳ ହୋଇଥିବ ତାହେଲେ ଆମେ ଚୂନପଥର ଦେଇକି ତାକୁ ରିକ୍ଲାମେସନ୍ କରିବା ଏବଂ ଯଦି ମାଟି କ୍ଷାରି ହୋଇଥିବ ତାହେଲେ ଆମେ ଜିପ୍ସମ୍ ଦେଇକି ତାକୁ ରିକ୍ଲାମେସନ୍ କରିକି ମଧ୍ୟ ମଟର ଚାଷ କରିପାରିବା ପ୍ରଥମେ ଜାଣିବା କି ପ୍ରକାର କିସମ ଆମେ ବ୍ୟବହାର କରିବା ଆମ ଓଡ଼ିଶାରେ ମଟର ଚାଷ ପାଇଁ ତିନି ପ୍ରକାର କିସମ ସାଧାରଣତଃ ଚାଷ କରାଯାଇଥାଏ ଗୋଟେ ହେଉଛି ସହଳ କିସମ ଗୋଟେ ହେଉଛି ଆମର ମଧ୍ୟମ କିସମ ଆଉ ଗୋଟେ ହେଉଛି ବିଳମ୍ବ କିସମ ସାଧାରଣତଃ ସହଳ କିସମ ଗୁଡ଼ିକ ଆମର 60 ଦିନରେ ଅମଳ ହୋଇଥାନ୍ତି ଆଉ ମଧ୍ୟମ କିସମ ଗୁଡ଼ିକ 85-90 ଦିନରେ ଅମଳ କରାଯାଇଥାଏ ଏବଂ ବିଳମ୍ବ କିସମ ଗୁଡ଼ିକୁ 100-110 ଦିନ ଭିତରେ ଅମଳ କରାଯାଇଥାଏ ବର୍ତ୍ତମାନ ଜାଣିବା ସହଳ କିସମ ଗୁଡ଼ିକ କ'ଣ କ'ଣ ସାଧାରଣତଃ ସହଳ କିସମ ମଧ୍ୟରେ ଆମର ଆସୁଛି ଆର୍କେଲ ହରଭଜନ ଆଉ IIHR ଇଣ୍ଡିଆନ୍ ଇନଷ୍ଟିଚ୍ୟୁଟ୍ ଅଫ୍ ହର୍ଟିକଲଚର ରିସର୍ଚ୍ଚରୁ କେତେ ଗୁଡ଼ିଏ ଭେରାଇଟି ବାହାରିଛି ଯେଉଁଟାକି ଆମେ 60 ଦିନରେ ଆମେ ତାକୁ ଅମଳ କରିପାରିବା ସେଥିମଧ୍ୟରେ ଆମର ଅଛନ୍ତି ଆର୍କା ମୟୂର ଆଉ ଆର୍କା ହରିଣୀ ଆହୁରି ଅନେକ ଭେରାଇଟି ମଧ୍ୟ ଅଛନ୍ତି ଯେଉଁମାନେ କି 80 କ୍ୱିଣ୍ଟାଲ ପର୍ ହେକ୍ଟର ଆମକୁ 60 ଦିନରେ ଅମଳ ଦେଇପାରନ୍ତି ବର୍ତ୍ତମାନ ଜାଣିବା ମଧ୍ୟମ କିସମ ବିଷୟରେ ମଧ୍ୟମ କିସମ ବିଷୟରେ ଭିତରେ ଆମର ଆସୁଛନ୍ତି ପନ୍ଥ ଉପହାର IIHRରୁ ବାହାରିଥିବା କିସମ ମଧ୍ୟରେ ଆର୍କା ସମ୍ପୂର୍ଣ୍ଣ ଆର୍କା ଅପୂର୍ବ ଆର୍କା କାର୍ତ୍ତିକ ଯେଉଁମାନେ କି ଆମକୁ ପ୍ରାୟ 110 କ୍ୱିଣ୍ଟାଲ ପର୍ ହେକ୍ଟର ପର୍ଯ୍ୟନ୍ତ 90 ଦିନରେ ଅମଳ ଦେଇଥାନ୍ତି ବର୍ତ୍ତମାନ ବିଳମ୍ବ କିସମ ମଧ୍ୟ ବିଷୟରେ ଜାଣିବା ବିଳମ୍ବ କିସମ ମଧ୍ୟରେ ଆମର ଆସୁଛନ୍ତି ବନେଭିଲେ NP29 ଜବାହର ମଟର 5 ଆସନ୍ତୁ ଜାଣିବା ଏହା ବର୍ତ୍ତମାନ ଆମର ଏକର ପ୍ରତି କେତେ ଆମର ମଞ୍ଜି ଆବଶ୍ୟକ ସାଧାରଣତଃ ମଟର ଚାଷ ପାଇଁ ଆମକୁ ଏକର ପ୍ରତି 40 କେଜି ମଞ୍ଜି ଆବଶ୍ୟକ ହୋଇଥାଏ ମଟର ଛୁଇଁ ଲଗାଇବା ପୂର୍ବରୁ ମଟର ଛୁଇଁକୁ କେଜି ପ୍ରତି 2 ଗ୍ରାମ ହିସାବରେ ବାଭିଷ୍ଟିନ୍ ଗୋଳେଇକି କିମ୍ବା କ୍ୟାପ୍ଟାନ୍ ଥିରାମ 3 ଗ୍ରାମ ହିସାବରେ ଗୋଳେଇକି ମଞ୍ଜି ରୋଇବାର 7 ଦିନ ପୂର୍ବରୁ ବିଶୋଧନ କରାଯାଏ ମଞ୍ଜିରେ ଗୋଳେଇକି ବିଶୋଧନ କରାଯାଏ ମଞ୍ଜି ଜଷ୍ଟ ଲଗାଇବା ପୂର୍ବରୁ ରାଇଜୋମ କଲଚରରେ ଉପଚାର କରିକି ମଧ୍ୟ ତାପରେ ଆମେ ଯଦି ମଞ୍ଜି ଲଗାଇବା ତାହେଲେ ଯବକ୍ଷାରଜାନ ବିବନ୍ଧନ ଅଧିକ ହୋଇଥାଏ ଏବଂ ଆମର ମାଟିକୁ ଅଧିକ ପରିମାଣରେ ଯବକ୍ଷାରଜାନ ମିଳିଥାଏ ଫଳରେ ଫସଲର ବୃଦ୍ଧି ଭଲ ହୋଇଥାଏ ଏବଂ ଆମକୁ ଅମଳ ଅଧିକ ମିଳିଥାଏ ଜମି ପ୍ରସ୍ତୁତି ବିଷୟରେ ଜାଣିବା ଜମି ପ୍ରସ୍ତୁତି ପାଇଁ ଆମକୁ ପ୍ରଥମେ ଯେଉଁ ଜମିରେ ଆପଣ ମଟର ଚାଷ କରିବେ ବା କରିବା ଆମେ ସେଇ ଜମିକୁ ଆମକୁ 5-6 ହଳ ଭଲ ଭାବରେ ଚାଷ କରିବାକୁ ପଡ଼ିବ ଏବଂ ସେଥିରୁ ଘାସ ଗୋଡ଼ି ବାଛି ଦେଇ ମଇ ଦେଇ ତାକୁ ସମତଳ କରିବାକୁ ପଡ଼ିବ ଏବଂ ମୂଳ ସାର ଦେଇ ସେଥି ତାପରେ ଆମେ ମଟର ଛୁଇଁ ଲଗାଇବା ବର୍ତ୍ତମାନ ଜାଣିବା କିପରି ମଟର ଛୁଇଁ ଆମେ ସେଇ ଜମିରେ ମୁଖ୍ୟ ଜମିରେ ଆମେ ଲଗାଇବା ସାଧାରଣତଃ ଏହା ପାଇଁ ଚାରା ପ୍ରସ୍ତୁତ କରାଯାଏ ନାହିଁ ଏହାକୁ ଡାଇରେକ୍ଟ ଆମେ ଜମିରେ ଲଗାଇଥାଉ ବର୍ତ୍ତମାନ ଦେଖିବା ଯେ ମଟର ଛୁଇଁ କେତେ ଡିଷ୍ଟାନ୍ସରେ ଆମେ ଲଗାଇବା ବା କେତେ ବ୍ୟବଧାନରେ ଆମେ ଲଗାଇବା ସାଧାରଣତଃ ଯେଉଁଗୁଡ଼ାକ ସହଳ କିସମ ଆମର ଧାଡ଼ିକୁ ଧାଡ଼ି ପ୍ରାୟ 35-40 ସେଣ୍ଟିମିଟର ରଖାଯାଇଥାଏ ଏବଂ ଗଛକୁ ଗଛ 10 ସେଣ୍ଟିମିଟର ରଖାଯାଇଥାଏ ମଧ୍ୟମ ଏବଂ ବିଳମ୍ବ କିସମ ଗୁଡ଼ିକ ଧାଡ଼ିକୁ ଧାଡ଼ି 45-50 ସେଣ୍ଟିମିଟର ରଖାଯାଇଥାଏ ଏବଂ ଗଛକୁ ଗଛ ବା ମଞ୍ଜିକୁ ମଞ୍ଜି ଆମକୁ 15-20 ସେଣ୍ଟିମିଟର ପର୍ଯ୍ୟନ୍ତ ରଖାଯାଇଥାଏ ଏବଂ ମଞ୍ଜିକୁ ଆମେ 2.5-3 ସେଣ୍ଟିମିଟର ଗଭୀରରେ ବୁଣିବା ଆବଶ୍ୟକ ହୋଇଥାଏ ବର୍ତ୍ତମାନ ଆସନ୍ତୁ ଜାଣିବା ଜଳସେଚନ ପୂର୍ବରୁ ସାର ଦେବା ବିଷୟରେ ଟିକେ କହିଦେବି ଯେତେବେଳେ ଶେଷର ଚାଷ କରିବେ ସେତେବେଳେ ଏକର ପିଛା 10 ଟନ୍ ସଢ଼ା ଗୋବର ଖତ ପକାଇବା ନିହାତି ଆବଶ୍ୟକ ହୋଇଥାଏ ଆମର ଓଡ଼ିଶାର ଚାଷୀ ଭାଇମାନେ ସାଧାରଣତଃ କ୍ଷୁଦ୍ର ଆଉ ନାମାଙ୍କନ ଚାଷୀ କହିବି ଗୁଣ୍ଠ ପ୍ରତି କେତେ ଆପଣ ସାର ପ୍ରୟୋଗ କରିବେ ସାଧାରଣତଃ ଗୁଣ୍ଠ ପ୍ରତି DAP ଡାଇ ଆମୋନିୟମ ଫସ୍ଫେଟ୍ ଯେଉଁଟା ସେଟାକୁ ଆମେ ପ୍ରୟୋଗ କରିବା ଯେ ଗୁଣ୍ଠ ପ୍ରତି 4 କେଜି ଏବଂ ପଟାସ ସାର 2 କେଜି ପ୍ରୟୋଗ କରିବା ନିହାତି ଭାବରେ ଆବଶ୍ୟକ ହୋଇଥାଏ ଏହି ପଟାସ ସାର ଯବକ୍ଷାର ବିବନ୍ଧନରେ ମଧ୍ୟ ସହାୟକ ହୋଇଥାଏ ତେଣୁ ପଟାସ ସାର ପକାଇବା ନିହାତି ଆଜିର ଅନ୍ନଦାତା କାର୍ଯ୍ୟକ୍ରମ ନିଃଶୁଳ୍କ ଫୋନ୍ ସେବା ମାଧ୍ୟମରେ ସମ୍ବଲପୁର ଜିଲ୍ଲାର ଚିପିଲିମା ଗ୍ରାମର ଚାଷୀ ଚନ୍ଦନ କୁମାର ପାଣିଗ୍ରାହୀ ସେ ଦ୍ରୋଣ ଯନ୍ତ୍ରର ଉପକାରିତା ଓ ଉପଦାୟତ ବିଷୟରେ କିଛି ତଥ୍ୟ ଜାଣିବାକୁ ଚାହୁଁଛନ୍ତି ଆସନ୍ତୁ ଜାଣିବା ଆମର ଏହି ପ୍ରସ୍ତୁତି
କୃଷି ବିଜ୍ଞାନ କେନ୍ଦ୍ର ତରଫରୁ ଗୋଟେ ଷ୍ଟଲ୍ ଦିଆହେଇଛି, ସେଥିରେ ଆମେ ଯେଉଁ ନୂତନ ଜ୍ଞାନକୌଶଳ ସେହି ନୂତନ ଜ୍ଞାନକୌଶଳକୁ କେଉଁ ଭଳିଆ ଚାଷୀ ଭାଇମାନେ ତାଙ୍କ ଚାଷରେ ବ୍ୟବହାର କରିବେ ସେଥିପାଇଁ ସେମାନଙ୍କର ଦକ୍ଷତା ନଲେଜ୍ ସ୍କିଲ୍ ଆଉ ଆଟିଚ୍ୟୁଡ଼୍ ଉପରେ ଆମେ ଫୋକସ୍ କରୁଛୁ। ଯେଉଁ ମୁଖ୍ୟ ଇଏ ହେଉଛି ଏହି ମେଳାର ଯେ କୃଷି ଯନ୍ତ୍ରପାତି ସେମାନେ କେଉଁ ଭଳିଆ ବ୍ୟବହାର କରିବେ, ଫାର୍ମ ମେକାନାଇଜେସନ୍ ଉପରେ ଆମେ ସବୁଠୁ ଅଧିକା ଏମ୍ଫାସିସ୍ ଦେଉଛୁ, ଯାହାଫଳରେ ଫାର୍ମ ମେକାନାଇଜେସନ୍ ଯଦି ହେଲା ଯେଉଁଟା ଗ୍ରାଜୁଆଲି କ'ଣ ହେଉଛି ନା ଆମର ଯେଉଁ ଡଟ୍ ପର୍ପସ୍ ଆନିମାଲ୍ ଯେଉଁଟା ରହୁଛି ସେଇଟା ଧୀରେ ଧୀରେ ତା'ର ସଂଖ୍ୟା କମିବାରେ ଲାଗିଛି। ତେଣୁ ଗ୍ରାଜୁଆଲି ଉନ୍ନତ ଜ୍ଞାନକୌଶଳକୁ ପ୍ରୟୋଗ କରିବା ପାଇଁ ହେଲେ ଉନ୍ନତ ଯନ୍ତ୍ରପାତିର ବ୍ୟବହାର, ଉନ୍ନତ ଯନ୍ତ୍ରପାତି ଯଦି ବ୍ୟବହାର କରିବା ତାହେଲେ ଫାର୍ମ ମେକାନାଇଜେସନ୍କୁ ଆମକୁ ଆଡ଼ପ୍ଟ କରିବାକୁ ପଡ଼ିବ। ଯଦି ଫାର୍ମ ମେକାନାଇଜେସନ୍କୁ ଆମେ ସୁଚାରୁ ରୂପରେ ତାକୁ ଆମେ ଆମ ଚାଷ କରିବା ସମୟରେ ଚାଷୀ ଭାଇମାନେ ତାକୁ ଯଦି ବ୍ୟବହାର କଲେ ତାହେଲେ କୃଷି ଯନ୍ତ୍ରପାତିରେ ସେମାନଙ୍କର ଆର୍ଥିକ ଯେଉଁ ଖର୍ଚ୍ଚ ଅଧିକା ହେଉଛି ଖର୍ଚ୍ଚକୁ କମ୍ କରିବେ, ଚାଷରେ ତାଙ୍କର ଉତ୍ପାଦନ ଉତ୍ପାଦିକା ଶକ୍ତି ବଢ଼ିବ ଏବଂ ଚାଷକୁ ଠିକ୍ ସୁଚାରୁ ରୂପରେ ଠିକ୍ ସମୟରେ ସେମାନେ କରିପାରିବେ, ଯାହାଦ୍ୱାରା ଚାଷୀ ଜନିତ ଯେଉଁ ତାଙ୍କର କ୍ଷତି ହେଉଛି ସେଟାକୁ କମ୍ କରିବେ। ଏହି ଆଞ୍ଚଳିକ କୃଷି ମେଳା ମାଧ୍ୟମରେ ବିଭିନ୍ନ ପ୍ରକାର ଷ୍ଟଲ୍ ଦିଆହେଇଛି, ଯାହାଫଳରେ ସେମାନେ ଷ୍ଟଲ୍ ବୁଲି ବିଭିନ୍ନ ପ୍ରକାର ନୂଆ ନୂଆ ଜ୍ଞାନକୌଶଳ, ନୂଆ ନୂଆ ପଦ୍ଧତି ଏବଂ ନୂଆ ନୂଆ ଯେଉଁ ଆପଣଙ୍କର ଯନ୍ତ୍ରପାତି କୃଷି ଯନ୍ତ୍ରପାତି ଯଦି ବ୍ୟବହାର କରିବେ ଆଗାମୀ ଦିନରେ ସେମାନଙ୍କର ଅମଳ ବଢ଼ିବ। ତଥା ଆମର ଯେଉଁ ଗଞ୍ଜାମ ଜିଲ୍ଲା ଗୋଟେ ପାରମ୍ପରିକ କୃଷି ଯେଉଁଟା ଚାଲିଛି, ପାରମ୍ପରିକ ସହିତ ଆପଣ ଯେଉଁଟା ହେଉଛି ନ୍ୟାଚୁରାଲ୍ ଫାର୍ମିଂ ଯେଉଁଟା ଆମେ କହୁଛେ ଜିରୋ ବଜେଟ୍ ନ୍ୟାଚୁରାଲ୍ ଫାର୍ମିଂ, ତାକୁ ଯଦି ସେମାନେ କରିବେ ପ୍ରକୃତିର ଯାହା ମିଳୁଛି ତାକୁ ସୁଚାରୁ ରୂପରେ ସେମାନେ ତାଙ୍କର ରିସୋର୍ସେସ୍କୁ ଯଦି ବ୍ୟବହାର କରିବେ ତାହେଲେ ସେମାନେ ଅଧିକରୁ ଅଧିକ ଅମଳ ପାଇବେ। ଏଇଠି ଆପଣମାନେ ଯେଉଁ ଏଇ ଯେଉଁ ମେଳାରେ ଆପଣମାନେ ଦେଖିଲେ ଡ୍ରୋନ୍ର କିପରି ଉଡ଼ୁଛି ଆଉ କେମିତି ତା'ର ସ୍ପ୍ରେଇଂ କରୁଛି ତା'ର ଗୋଟେ ଡେମୋ ଦେଖାଗଲା, ଯେଉଁଟାକି ଗତକାଲି ଆମର ବରହମପୁର କେଭିକେରେ ହୋଇଥିଲା, ଆଜି ଆମର ଡେମୋ ଗୋଟେ ଚାଲିଛି କୃଷି ବିଜ୍ଞାନ କେନ୍ଦ୍ର ଭଞ୍ଜନଗରରେ। ଦେଖନ୍ତୁ ଆମର ଯେଉଁ ଲେବର୍ର ବହୁତ ମାନେ ସମସ୍ୟା ରହୁଛି, ଯେଉଁଟାକି ଆମର ପ୍ରପର୍ଲି ମାନେ ଯେଉଁ ଲେବର୍ମାନେ ସେ ଯେଉଁ ସ୍ପ୍ରେଇଂ କରୁଛନ୍ତି ଆମର ବିଭିନ୍ନ ରୋଗ ପୋକରେ ଯେଉଁ ସ୍ପ୍ରେଇଂ କରୁଛନ୍ତି ଆମର ପ୍ରପର୍ଲି ବି ହୋଇପାରୁନି, ଯେଉଁଟାକି ଆମର ଡ୍ରୋନ୍ ସାହାଯ୍ୟରେ ଯଦି ଆମେ କରିବା ତେବେ ଗୋଟେ ଏକରକୁ 7 ମିନିଟ୍ ଲାଗୁଛି ବୋଲି କହୁଛନ୍ତି। ତା'ପରେ ଆର ଓଜନ ବି ବେଶୀ ନୁହଁ, ମାନେ ମାତ୍ର 14 କିଲୋ ଓଜନ ତା'ର ଅଛି, ଆଉ ଗୋଟେ ଟାଙ୍କିରେ ଆମର ତା'ର ସେଇ 8 ଲିଟର ପାଣି ରଖୁଛନ୍ତି, ଆଉ ଥରେ ଯଦି ବ୍ୟାଟେରୀ ଆମେ ଚାର୍ଜ କରିବା ମିନିମମ 15-20 ମିନିଟ୍ ଚାଲିପାରିବ। ଆଉ ଏବଂ ଆର ଯେଉଁ ସାଇଣ୍ଟିଫିକାଲି ମୁଁ କହୁଛି, ଯେଉଁଟାକି ଆପଣ ଯେଉଁ ସ୍ପ୍ରେଇଂଟା ଆମେ କରୁଛେ ପ୍ରପର୍ଲି ସ୍ପ୍ରେଇଂ ହେବ, ଯଦି ଆମର ଗୋଟେ ଧାନ ପ୍ଲଟ୍ ଅଛି ଯଦି କିଛି ରୋଗ କି ପୋକ ଲାଗିଛି ତେବେ ଯେଉଁ ସ୍ପ୍ରେଇଂ ହେବ ଆମେ ଯେଉଁ ମାନୁଆଲି କଲେ ବହୁତ ମେଡ଼ିସିନ୍ ବି ତଳେ ପଡ଼ୁଛି ନଷ୍ଟ ବି ହେଉଛି, ଯେଉଁଟାକି ଏଇଟା ଉପରୁ ସ୍ପ୍ରେ ହେବ ଆଉ ପ୍ରପର୍ଲି ସ୍ପ୍ରେ ହେବ ପ୍ରତି ଗଛକୁ ସେମାନଙ୍କର ସ୍ପ୍ରେ, ଆଉ ବେଶୀ ମେଡ଼ିସିନ୍ ବି ଦରକାର ପଡ଼ିବନି, ସେଥିପାଇଁ ଏଇଟା ୟୁଜ୍ କରିଲେ ମୁଁ ଭାବୁଛି ବହୁତ ଭଲ ରହିବ। ଆଉ ଆଗାମୀ ଦିନରେ ଚାଷୀ ଭାଇମାନେ ମୁଁ ଭାବୁଛି ଡ୍ରୋନ୍ ସାହାଯ୍ୟରେ ହିଁ ସମସ୍ତେ କରିବେ, ଆଉ ଏଇଟା ଗୋଟେ ଏବେ ନ୍ୟାସନାଲ୍ ଲେଭେଲ୍ରେ ଆମର ଚାଲିଛି ଏଇ ପ୍ରୋଗ୍ରାମ୍ଟି, ଆଉ ଆଗାମୀ ଦିନ ନିହାତି ଚାଷୀ ଭାଇମାନଙ୍କ ପାଇଁ ଏଇଟା ନିଶ୍ଚୟ ଭଲ ହେବ ଆଶା କରୁଛି। ଏଇ ଯେଉଁ ଆମର ଡ୍ରୋନ୍ଟି ଆମର ଧାନ ଗଛ ହେଉ କି ଅଣଧାନ ହେଉ ପନିପରିବା ଚାଷରେ ବି ଆମେ ବ୍ୟବହାର କରିପାରିବା, ଅନ୍ୟ କ୍ରପରେ ବି ଆମେ କରିପାରିବା, ଆଉ କରିବା ଦ୍ୱାରା ଆମର ନିହାତି ଆମେ ଲାଭ ପାଇବା ନିହାତି, ଆଉ ତା'ର ଯେଉଁ ରୋଗ ପୋକର ଯେଉଁ ସମସ୍ୟା ଦେଖାଯାଉଛି ପ୍ରପର୍ଲି ଆମେ ସ୍ପ୍ରେଇଂ କରିପାରୁନି ମାନୁଆଲି, ଆଉ ଏଇଟା ନିହାତି ଭଲ ରହିବ ଆଉ ଚାଷୀଙ୍କର ନିଶ୍ଚୟ ମଙ୍ଗଳ ହେବ। ରେଟ୍ କଥା ବି ଆମେ ଯାହା ବି ପରିଶେଷ ମାନେ କେତେ କଷ୍ଟିଂଟା ଆମେ ଦେଖିବାକୁ ପଡ଼ିବ, ଯେଉଁଟାକି ଆମର 4.5 ଲକ୍ଷରୁ 5 ଲକ୍ଷ ରହୁଛି, ଯେଉଁଟାକି ତାଙ୍କର 2-3 ପ୍ରକାରର ରହୁଛି ଡ୍ରୋନ୍, ଆଉ ଆମର ସବସିଡ଼ ବି ସରକାରଙ୍କର ରହୁଛି 50% ଡାଇରେକ୍ଟଲି ସବସିଡ଼ ରହୁଛି, ଯେଉଁଟାକି ଏଇଟା ଚାଷୀ ଭାଇମାନେ ନିହାତି ବ୍ୟବହାର କରିବା ଦରକାର। ପାଇଁ ଆମର କୃଷି ବିଭାଗ ସହିତ ଆମର ଯୋଗାଯୋଗ ରକ୍ଷା କରିବାକୁ ପଡ଼ିବ ଚାଷୀ ଭାଇଙ୍କୁ କହୁଛି, ଆଉ ସେମାନେ ତାଙ୍କୁ କହିବେ କେତେ ସବସିଡ଼ ଅଛି କେତେ ରେଟ୍ ଅଛି, ସେମାନେ ତାଙ୍କ ପାଖରେ ଡିଟେଲ୍ ଅଛି, ଆଉ କୃଷି ବିଭାଗ ସହିତ ଯୋଗାଯୋଗ କଲେ ନିହାତି ସେମାନେ ସାକ୍ଷାତ କଲେ ନିହାତି ଇଏ କରିବେ ଉପକୃତ ହେବେ। ଆପଣଙ୍କ ସମସ୍ୟା କିମ୍ବା ମତାମତକୁ ଆମ ନିଃଶୁଳ୍କ ଫୋନ୍ରେ ନିଶ୍ଚୟ ପଚାରନ୍ତୁ, ସମୟ ଅପରାହ୍ନ 4-5, ଆଉ ନମ୍ବର ହେଲା 1800-88-92-163। ଆପଣଙ୍କ ଚାଷ ସମସ୍ୟା ସଫଳତା କିମ୍ବା ମତାମତ ଆମକୁ ଏଇ ଠିକଣାରେ ଜଣାଇପାରିବେ। ଠିକଣାଟି ହେଲା ପ୍ରଡ୍ୟୁସର ଅନ୍ନଦାତା, ନ୍ୟୁଜ୍ 18 ଓଡ଼ିଆ, SP3 ବିଲ୍ଡିଂ, ରାମୋଜୀ ଫିଲ୍ମ ସିଟି, ହାଇଦ୍ରାବାଦ 501512। ଆମର ଇମେଲ୍ ଠିକଣା ହେଉଛି p18annadataoriya@nw18.com। ସମୟ ଇସାରା ଦେଲାଣି, କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ, କାଲି ଆଉ କିଛି ନୂଆ ତଥ୍ୟ ନେଇକରି ଆସିବୁ, ଦେଖିବାକୁ ଜମାରୁ ଭୁଲିବେନି। ଠିକ୍ ଏହି ସମୟରେ ବିଦାୟ ଦିଅନ୍ତୁ, ନମସ୍କାର।